ପବିତ୍ର ରାମନବମୀ ଶୋଭାଯାତ୍ରାରେ ରାଜନୈତିକ ରଙ୍ଗ, ଭକ୍ତିର ମଞ୍ଚରେ ବିବାଦର ବିସ୍ଫୋରଣ। ପବିତ୍ର ରାମନବମୀ ଅବସରରେ ଝାରସୁଗୁଡ଼ାରେ ଆୟୋଜିତ ହୋଇଥିଲା ଶୋଭାଯାତ୍ରା, ଯେଉଁଠି ଭକ୍ତି, ଶାନ୍ତି ଓ ଧାର୍ମିକ ଉତ୍ସାହର ପ୍ରତୀକ ହେବାକୁ ଥିଲା, ସେଠି ଏବେ ରାଜନୈତିକ କଳହର ମଞ୍ଚ ପରିଣତ ହୋଇଥିବା ଘଟଣା ଏବେ ସାମ୍ନାକୁ ଆସିଛି। ସ୍ଥାନୀୟ ଅଞ୍ଚଳରେ ହୋଇଥିବା ଏହି ଶୋଭାଯାତ୍ରାରେ ଦୁଇ ଜଣ ପ୍ରମୁଖ ରାଜନେତା ଟଙ୍କଧର ତ୍ରିପାଠୀ ଏବଂ ଦୀପାଳି ଦାସ ଖୋଲାମେଲା ଭାବେ ପ୍ରତିସ୍ପର୍ଦ୍ଧା ନାମରେ ନିଜ ନିଜ ଭିତରେ କଳହ କିଭଳି ସୃଷ୍ଟି କରିଛନ୍ତି ଏବଂ ଏହାଦ୍ୱାରା କିଭଳି ଭକ୍ତି ଭାବନା ଧ୍ୱଂସ ପାଇଛି ଏବଂ ରାଜନୈତିକ ରଙ୍ଗ ଦିଆଯାଇଛି, ତାହା ଦେଖିବାକୁ ମିଳିଛି। ଏବଂ ମୁଁ ଝାରସୁଗୁଡ଼ା ବାସୀଙ୍କୁ ଅନୁରୋଧ କରିବି, ଏ ଅବସରରେ ଅନେକ ସୂର୍ପଣଖା, ଅନେକ ରାବଣ, ଅନେକ କୁମ୍ଭକର୍ଣ୍ଣ ଛଦ୍ମବେଶରେ ବୁଲୁଛନ୍ତି। ତାଙ୍କଠୁ ଦେଖିକି ରୁହନ୍ତୁ। ଇନଡାଇରେକ୍ଟଲି ଯେ ସୂର୍ପନେଖା ଆଉ ରାବଣ କଥା, ମୁଁ ଝାରସୁଗୁଡ଼ା ବାସୀଙ୍କୁ କହିବାକେ ଚାହୁଁଛେ ଯେ ଯେତେବେଳେ ଆମେ ରାମାୟଣ ଛୁଆ ବେଲୁ ଯେତେବେଳେ ପଢି ଆସିଛୁ, ମରିଚ କହିକିନା ଗୋଟେ ସୁନ୍ଦର ହରିଣ ବନିକିନା, ମିଠା ମିଠା କଥା କହିକିନା, ମିଠା ମିଠା ଜିନିଷ କରିକିନା, ଗୋଟେ ରାକ୍ଷସ ହରିଣ ରୂପ ଧରିକିନା ରାମ ମହାପ୍ରଭୁଙ୍କୁ ମାନେ କଥା କହିକିନା ତାଙ୍କୁ ମାନେ ଗୋଟେ ମିଥ୍ୟା କଥା କହିକିନା ତାଙ୍କୁ ଉଲଝାଲା ଆଉ ସୀତାଙ୍କୁ ଅପହରଣ କରିକିନା ରାବଣ ସେଥିରେ ନେଇଯାଇଥିଲା। ସେନ୍ତେ ଝାରସୁଗୁଡ଼ା ବାସୀଙ୍କର କୁ ମୁଇଁ ଜଣାବାକେ ଚାହୁଁଛେ ଯେ ଆମର ଝାରସୁଗୁଡ଼ାରେ ବି ମରିଚ କହିକିନା ଗୋଟେ ବଢିଆ ରାକ୍ଷସକେ ଇଲେକ୍ସନ ଟାଇମରେ ହରିଣ ରୂପ ଧରିକିନା ବହୁତ ମିଥ୍ୟା ଏବଂ ଅଧର୍ମର କଥା ମାନେ ଯେନ୍ତା ଲୁଚେଇକିନା ତାଙ୍କୁ ଇଲେକ୍ସନ ଜିତିଗଲେ। କିନ୍ତୁ ଏବେ ଯେତେବେଳେ ଝାରସୁଗୁଡ଼ା ଲୋକଙ୍କର ସେବାର ଯେତେବେଳେ କଥା ଆସୁଛେ, ଆଖାଡା କମିଟିର ମେହନତର କଥା ଆସୁଛେ, ସେ ସମୟରେ ନିଜର ବାହବାହି ନେବାର ଚକ୍କରରେ ସେ ଲୋକଙ୍କୁ ବିଭ୍ରାଟ କରିକିନା ରାମନବମୀର ଏତେ ସୁନ୍ଦର ରାଲିକେ ସେ ନଷ୍ଟ କରୁଛନ୍ତି। ଭକ୍ତିମୟ ପରିବେଶ ମଧ୍ୟରେ ଏହି ଦୁଇ ନେତାଙ୍କ ମଧ୍ୟରେ ତୀବ୍ର କଥା କଟାକଟି ଓ ଅଭିଯୋଗ ପ୍ରତି ଅଭିଯୋଗ ଦୃଶ୍ୟଟି ଦେଖି ସମସ୍ତ ଭକ୍ତଙ୍କ ମନରେ ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ ପାଇଥିଲା। ଶ୍ରୀରାମଙ୍କ ପବିତ୍ର ନାମକୁ ପ୍ରଚାର କରିବା ପରିବର୍ତ୍ତେ ଏହି ଦୁଇ ନେତା ଜଣକ ଉପରେ ଜଣେ ଆକ୍ରମଣ କରିବା ପାଇଁ ରାମାୟଣର ରାବଣ, ସୂର୍ପଣଖା ଓ ମରିଚ ଭଳି ରାକ୍ଷସ ପାତ୍ରଙ୍କର ସହ ତୁଳନା କରିଥିଲେ। ଏହି ଅପମାନଜନକ ଓ ଅସଭ୍ୟ ଭାଷା ପ୍ରୟୋଗ ଧାର୍ମିକ ଭାବନାକୁ ଆଘାତ କରିଥିବା ମଧ୍ୟ ଅଭିଯୋଗ ଉଠିଛି। ଶୋଭାଯାତ୍ରାର ମୂଳ ଉଦ୍ଦେଶ୍ୟ ଭକ୍ତି ଓ ସମ୍ମିଳନୀ, ଯାହାକୁ ଦୁହେଁ ଦୁଇ ଦିଗ୍ଗଜ ରାଜନେତା ଭୁଲିଯାଇ ରାଜନୈତିକ ସ୍ୱାର୍ଥ ପୂରଣ କରିବା ପାଇଁ ଏହାକୁ ବ୍ୟବହାର କରିଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସାମାଜିକ ମାଧ୍ୟମରେ ଏହି ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ଲୋକମାନେ ଏହାକୁ ତୀବ୍ର ନିନ୍ଦା କରୁଛନ୍ତି ଏବଂ ପ୍ରଶ୍ନ ଉଠାଉଛନ୍ତି, ଧର୍ମୀୟ ମଞ୍ଚ କେବେ ରାଜନୈତିକ ଯୁଦ୍ଧକ୍ଷେତ୍ର କେବେଠୁ ହେଲାଣି? ଏହି ଘଟଣା ପୁଣି ଥରେ ପ୍ରମାଣ କରିଛି, ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ରାଜନୈତିକ ରଙ୍ଗ ଦେବା ପାଇଁ ଯେଉଁ ଚେଷ୍ଟା ଚାଲିଥିଲା, ଏହାଦ୍ୱାରା ସମାଜର ସାମ୍ପ୍ରଦାୟିକ ଓ ସମ୍ବେଦନଶୀଳତାକୁ ଆଘାତ ପହଞ୍ଚୁଛି। ତେବେ ଆଗାମୀ ଦିନରେ ଏଭଳି ଧାର୍ମିକ କ୍ଷେତ୍ରରେ ଏଭଳି ରାଜନୈତିକ ରଙ୍ଗ କିଭଳି ନ ଦିଆଯାଉ, ଏଥିପାଇଁ ଜନତାଙ୍କର ମନରେ ଗୋଟିଏ ପ୍ରକାର ଆକ୍ରୋଶ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଟିଆର୍ଓ 24 ନ୍ୟୁଜ୍।